ନମସ୍କାର। ଆପଣମାନଙ୍କୁ ମୋଙ୍କ ସହିତ କିଛି ବାର୍ତ୍ତାଳାପ କରିବା ପାଇଁ ଆସିଛି। ବହୁତ ସମୟରେ ଆମେ ପାଖରେ ଏଭଳି ଜାତକ ଆସେ, ଯେଉଁଟାକି ଏକ୍ସେପସନାଲ୍, ବହୁତ ପ୍ରକାର ବହୁତ ଉଚ୍ଚସ୍ଥ ଗ୍ରହ ଥାଏ ସେ ଜାତକରେ ଆଉ ବହୁତ ବିଭିନ୍ନ ପ୍ରକାର ରାଜଯୋଗ୍ୟ ମଧ୍ୟ ଥାଏ। କିନ୍ତୁ ଆମେ ବହୁତ ସମୟରେ ଦେଖିଛୁ କି ଯେ ସେ ଜାତକ ସେତିକି ପାୱାରଫୁଲ୍ ନୁହେଁ କିମ୍ବା ଜାତକ କିମ୍ବା ଜାତିକା, ସେ ବ୍ୟକ୍ତି ଜଣକ ସେତିକି ପାୱାରଫୁଲ୍ ନୁହେଁ। ତ ତାର ବିଶେଷ କାରଣ ହେଉଛି ଆପଣଙ୍କର ଜାତକରେ ସବୁଠୁ ଠାରୁ ବଡ଼ ହେଉଛି ଆପଣଙ୍କ ଲଗ୍ନ। ଯଦି ଲଗ୍ନ ଆପଣଙ୍କ ଜାତକରେ ନିର୍ବଳ ଥିବ, ଦୁର୍ବଳ ଥିବ କିମ୍ବା ଲଗ୍ନର ଯେଉଁ ଥିମ୍ ନେଇକି ଆପଣ କାମ କରୁନଥିବେ, ତାହେଲେ ଆପଣଙ୍କର ସେଇ କ୍ଷେତ୍ରରେ ଆପଣଙ୍କର କୌଣସି ପ୍ରକାରର ଉନ୍ନତି କିମ୍ବା ସେତିକି ପାୱାରଫୁଲ୍ ଆପଣଙ୍କୁ ଦେଖାଯିବନି। ସେଥିପାଇଁ ଜାତକରେ ଲଗ୍ନର ବିଶେଷତ୍ୱ ବହୁତ ଅଛି। ଲଗ୍ନର ଓ ଚନ୍ଦ୍ରର ବିଶେଷତ୍ୱ ବହୁତ ଅଛି। ଯଦି ଲଗ୍ନ, ମୁଁ ଆପଣଙ୍କୁ ଏଠି ଗୋଟେ କିଛି ଗୋଟେ ବହି ମାଧ୍ୟମରେ ଆପଣଙ୍କୁ କହିବାକୁ ଚାହିଁବି, ବୃହତ୍ ପରାଶର ହୋରାଶାସ୍ତ୍ର। ଆପଣ ଯଦି ଜ୍ୟୋତିଷ ଶିଖିବା ପାଇଁ ଜିଜ୍ଞାସୁ, କାହିଁକି କିଛି ଷ୍ଟୁଡେଣ୍ଟ ମୋ ପାଖରେ ଅଛନ୍ତି ଯେଉଁମାନେ, ସେମାନଙ୍କୁ ବି ମୁଁ ରେକମେଣ୍ଡ କରେ। ଆପଣଙ୍କର ଫଣ୍ଡାମେଣ୍ଟାଲ ଯଦି ଆପଣଙ୍କର ମାନେ ଆପଣ ଯେତେ ସେ ବହିକୁ ପଢ଼ିବେ, ସେତେ ସେଥିରୁ ଆପଣ ବିଭିନ୍ନ ପ୍ରକାର ତଥ୍ୟ ଜାଣିବାକୁ ପାଇବେ। ଯେମିତି ବହୁତ ଭର୍ସନ୍ ଅଛି, ଆର୍ ଶାନ୍ତାରାମଙ୍କର ଅଛି, ସୁରେଶ ଚନ୍ଦ୍ର ମିଶ୍ରଙ୍କର ଭର୍ସନ୍ ଅଛି। ତ ମୁଁ ଆପଣଙ୍କୁ ଗୋଟେ ବୁକ୍ସ ରେକମେଣ୍ଡ କରିବି, ଯେଉଁଟାକି ମୁଁ ଆପଣଙ୍କୁ ଆଜି ଶୁଣେଇବି କିଛି ତା ବିଷୟରେ। ସୁରେଶ ଚନ୍ଦ୍ର ମିଶ୍ରଙ୍କର ଏଇ ଯେଉଁ ବୃହତ୍ ପରାଶର ହୋରାଶାସ୍ତ୍ର ବିଷୟରେ ସେ କ'ଣ କହିଛନ୍ତି, ଆପଣ ଦେଖନ୍ତୁ। ଲଗ୍ନ ବା ଲଗ୍ନେଶ, ଆମ ଲଗ୍ନର ଅଧିପତି ଗ୍ରହ ଯେଉଁ ଭାବରେ ଥିବ, ଆମର ଜୀବନର ଫୋକସ୍ ଅଲମୋଷ୍ଟ ସେହି ଦିଗରେ ହିଁ ଥାଏ। ଆମେ ଜାଣତରେ ଅଜାଣତରେ ଯଦି ଆମେ ଡିପ୍ ଏନାଲିସିସ୍ କରୁ, ତ ସେହି ଜାଗାରେ ହିଁ ଆମର ଆକ୍ଚୁଆଲି ରିଏଲ୍ ଲାଇଫ୍ର ଫୋକସ୍ ଥାଏ। ତ ଲଗ୍ନକୁ ବିଶେଷତ୍ୱ ଏଥିପାଇଁ ଦିଆଯାଇଛି କି ଆମର ଲଗ୍ନ ହେଉଛି ଅଗ୍ନି ତତ୍ତ୍ୱ। ଅଗ୍ନି ତତ୍ତ୍ୱ ଯଦି ନିର୍ବଳ ଅବସ୍ଥାରେ ରହିଲା, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କର ଲାଇଫ୍ ଫୋର୍ସ କିମ୍ବା ଆପଣଙ୍କର ଜୀବନଶୈଳୀ ମଧ୍ୟରେ ଆପଣଙ୍କର ବିଭିନ୍ନ ପ୍ରକାର ପୃଥକତା ଦେଖାଯିବ। ତ ଲଗ୍ନ, ଆମର ତିନିଟା ତତ୍ତ୍ୱ ଅଛି: ଜଳ ତତ୍ତ୍ୱ, ବାୟୁ ତତ୍ତ୍ୱ ଆଉ ହେଉଛି ଆପଣଙ୍କର ପୃଥିବୀ ତତ୍ତ୍ୱ, ଅଗ୍ନି ତତ୍ତ୍ୱ। ଏଇ ଚାରିଟି ତତ୍ତ୍ୱକୁ ନେଇକି ଆମେ ଆମର ଜାତକ ଇଏ ହୁଏ। ମୁଁ ଭୁଲ କହିଦେଲି, ତିନିଟା ତତ୍ତ୍ୱ ନୁହେଁ, ଚାରିଟା ତତ୍ତ୍ୱ। ତ ଚାରିଟା ତତ୍ତ୍ୱ ଭିତରେ ଯଦି ଆପଣଙ୍କର ଲଗ୍ନ ଅଗ୍ନି ତତ୍ତ୍ୱରେ ଥିବେ, ତାହେଲେ ଆପଣ ଦେଖିଥିବେ ସେ ବ୍ୟକ୍ତି ଜଣକ ବହୁତ କର୍ମଶୀଳ ଥିବେ, ବହୁତ ଗୋଟିଏ ଜାଗାରେ ସ୍ଥିର ହୋଇକି ବସିପାରିବେନି, ବିଭିନ୍ନ ପ୍ରକାର ଆପଣଙ୍କର ଆକ୍ଟିଭିଟିଜ୍ କରିବା ପାଇଁ ସବୁବେଳେ ତତ୍ପର ରହିଥିବେ ଆଉ ତାଙ୍କର ଚିନ୍ତାଧାରା ଟିକେ ଏଗ୍ରେସନ୍ ଥାଏ ଆଉ ଫାୟାରୀ ଯେଉଁ ଏଲିମେଣ୍ଟ ଥାଏ। ସେଥିପାଇଁ ଆପଣ ଦେଖିଥିବେ ସବୁବେଳେ ଚର ମତଲବ ଯଦି ଆପଣଙ୍କର ଅଗ୍ନି ତତ୍ତ୍ୱଟା, ତାଙ୍କର କୌଣସି ନା କୌଣସି ପ୍ରକାରର ଗୋଟେ ଇଚ୍ଛା ଥାଏ କିଛି କିଛି କରିବା ପାଇଁ। ସେଇଭଳିଆ ପୃଥିବୀ ତତ୍ତ୍ୱ ମାନେ ଟିକେ ଆପଣ ଦେଖିଥିବେ ମନି ମାଇଣ୍ଡେଡ଼। ଆପଣ ମୋତେ ଭୁଲ ବୁଝିବେନି, କିନ୍ତୁ ମୁଁ ରିଏଲିଟିକୁ ଦର୍ଶାଇବା ପାଇଁ ଚାହୁଁଛି। ଆପଣ ଯଦି ବିଶେଷ ଧ୍ୟାନ ଦେବେ, ପୃଥିବୀ ତତ୍ତ୍ୱ ମାନେ ଯେତିକି ସ୍ନେହୀ, ସେତିକି ମଧ୍ୟ ସେମାନେ ମନି ଫୋକସ୍ଡ, କାହିଁକିନା ବହୁତ ପ୍ରାକ୍ଟିକାଲ। ଆକ୍ଚୁଆଲି ଲାଇଫକୁ, ଜୀବନ ଶୈଳୀକୁ ବଞ୍ଚିବା ପାଇଁ ହେଲେ ଆପଣଙ୍କୁ ବହୁତ ପ୍ରାକ୍ଟିକାଲ ହେବାକୁ ପଡ଼ିବ। ସେଇଭଳିଆ ଯେତେ ଜଳ ତତ୍ତ୍ୱ ଥାଏ, ସେମାନେ ପ୍ରାୟ ଇମୋସନାଲି ଡିସିଜନ୍ ନିଅନ୍ତି। ସବୁ କାମରେ ତାଙ୍କର ଇମୋସନଟା ଆଗରେ ଥାଏ। ଆଉ ଯେତେବେଳେ ଆପଣ ଦେଖିବେ ବାୟୁ ତତ୍ତ୍ୱ, ସେମାନଙ୍କର ଗୋଟେ ଇମାଜିନେସନ୍, ତାଙ୍କର ବାୟୁ ତତ୍ତ୍ୱ ରାଶିମାନଙ୍କର କ୍ରିଏଟିଭିଟି ବହୁତ ପ୍ରକାରରେ ଥାଏ ବାୟୁ ତତ୍ତ୍ୱ ରାଶିମାନଙ୍କର। ତ ଆପଣ ଆମେ ଆଜି କିଛି ତଥ୍ୟ ଏଇ ବୁକ୍ସ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ମୋତେ ଆପଣ ଇଚ୍ଛାକୃତ ହେଲେ ଆପଣ ମୋତେ କମେଣ୍ଟରେ ଜଣାଇ ପାରିବେ। ଆପଣ ହିନ୍ଦୀରେ ବି ଜଣାନ୍ତୁ କିମ୍ବା ଓଡ଼ିଆରେ ଜଣାନ୍ତୁ, ମୋତେ କିଛି କୌଣସି ପ୍ରକାର ଅସୁବିଧା ହେବନି। ଏ ବୃହତ ପରାଶର ଶାସ୍ତ୍ରରେ ଲେଖା ହେଇଛି, यदि लग्नेश पापोयुक्त हो, 6, 8, 12 भावों में गया हो, तो शरीर का सुख कम करता है। वही लग्नेश यदि केंद्र त्रिकोण में हो, तो शरीर सुख देता है। लग्नेश 6, 8, 12 में जाए, मतलब ସେ କହୁଛନ୍ତି କି ଯେ ଯେତେବେଳେ ଲଗ୍ନର ଅଧିପତି ଗ୍ରହ, ସପୋଜ ମୁଁ କହିବି କନ୍ୟା ଲଗ୍ନ, କନ୍ୟା ଲଗ୍ନର ଅଧିପତି ହେଉଛନ୍ତି ବୁଧ। ବୁଧ ଯଦି ଆପଣଙ୍କ ଜାତକରେ ଷଷ୍ଠ ଘରେ, ଅଷ୍ଟମ ଘରେ କିମ୍ବା ଦ୍ୱାଦଶ ଘରେ ବସିଥିବ, ତାହେଲେ ଆପଣଙ୍କର ସେଇ ଜାତକ ଯାହାର ଏଇଭଳି ପୋଜିସନରେ ଥିବ, ସେ ରୋଗକ୍ରାନ୍ତ ହେଇପାରନ୍ତି, କୌଣସି ଋଣଗ୍ରସ୍ତ ହେଇପାରନ୍ତି, କୌଣସି ପ୍ରକାର ତାଙ୍କର ମାନେ ରୋଗ ଏତେ ଶୀଘ୍ର କୌଣସି ପ୍ରକାର ରୋଗରୁ ସେ ମୁକ୍ତ ହୁଅନ୍ତିନି। ଆଉ ଏଭଳି ଆପଣ ଦେଖାଯିବ। ସେଥିରେ ଏକ୍ସେପସନାଲ୍ କଣ୍ଡିସନ୍ ଅଛି, ସବୁବେଳେ କଣ୍ଡିସନାଲ୍ କ୍ଲଜ୍ ଅଛି, କାହିଁକିନା ବୃହସ୍ପତିର ଦୃଷ୍ଟି ଯଦି ଥିବ, ବୃହସ୍ପତିର ଇଏ ଥିବ କିମ୍ବା ରାହୁ କେତୁର ଯଦି ଥିବ, ତାକୁ ଆହୁରି ସେ କ୍ରନିକ୍ ବଢ଼େଇ ଦିଏ। ତ ତାଙ୍କର କହିବା ଅନୁସାରେ ଯଦି ଲଗ୍ନେଶ ପାପୟୁକ୍ତ, ପାପୟୁକ୍ତ ମାନେ ରାହୁ କେତୁ, ଆମର ଏମିତି ଅଶୁଭ ଗ୍ରହ ଭିତରେ ଶନି, ରାହୁ, କେତୁ, ମଙ୍ଗଳ ଆଉ ସୂର୍ଯ୍ୟଙ୍କୁ କିଛି ଅଂଶରେ କ୍ରୁର ଗ୍ରହ ମଧ୍ୟ ନିଆଯାଇଛି। ତ ପାପୟୁକ୍ତ ମାନେ ରାହୁ, କେତୁ, ଶନି। ସ୍ପେଶାଲି ଆପଣ ଦେଖନ୍ତୁ, ରାହୁ କେତୁ ଯଦି ଥିବ ତାଙ୍କର ବିଭିନ୍ନ ପ୍ରକାର, ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ଥିବ, ତାହେଲେ ସେ ବ୍ୟକ୍ତି ଜଣକ ରୋଗକ୍ରାନ୍ତ ହେଇଥିବେ କିମ୍ବା କୌଣସି ପ୍ରକାର ଋଣଗ୍ରସ୍ତ ହେଇଥିବେ କିମ୍ବା ତାଙ୍କର ଯେଉଁ ଲିନେଜ୍ରେ କିଛି ପ୍ରକାର ରୋଗ ଥିବ, ଯେଉଁଟାକି ତାଙ୍କୁ ପୂର୍ବପୁରୁଷରୁ ସେଇ ରୋଗ ହିଁ କଣ୍ଟିନ୍ୟୁ କରୁଥିବ ସେଭଳିଆ। ଆଉ ଦେଖିଥିବେ ବିଭିନ୍ନ ପ୍ରକାର ବ୍ୟାପାରରେ ଲସ୍ ଦେଖିବାକୁ ମିଳୁଥିବ ଯଦି ଦ୍ୱାଦଶ ଘରେ ଥାଏ। ସେଇଟାକି ମେନସନ୍ କରିଛନ୍ତି। लग्नेश अस्तंगत, नीचगत, शत्रु क्षेत्री हो तो रोगकारक कहता है। यदि शुभ ग्रह केंद्र त्रिकोण में हो, तो लग्नेश का उक्त योग रहने पर भी शरीर सुख रहता है। ସେ କ'ଣ କହୁଛନ୍ତି, ଲଗ୍ନ ଯେତେବେଳେ ଅସ୍ତ ହେଇଯାଇଥିବ, ଅସ୍ତ, ଆମର ଅସ୍ତ କନସେପ୍ଟ ମୁଁ ଆଗକୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି, ଅସ୍ତ କ'ଣ, ନୀଚ କ'ଣ ଆଉ ଶତ୍ରୁ କ'ଣ। ଶତ୍ରୁ ମାନେ ଆପଣଙ୍କୁ ମୁଁ ଆଗକୁ ଜଣେଇବି। ଯେମିତି ସୂର୍ଯ୍ୟଙ୍କର ଶତ୍ରୁ ହେଉଛି ଶୁକ୍ର ଆଉ ମଙ୍ଗଳର ଶତ୍ରୁ ହେଉଛି ଶନି। ସେଇଭଳି ସୂର୍ଯ୍ୟଙ୍କର ଶତ୍ରୁ ରାହୁ ମଧ୍ୟ, କେତୁ ମଧ୍ୟ ଆପଣ ଜାଣିଥିବେ। ତ ଏସବୁ ଆଗକୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଯଦି ବେସିକ୍, ଏକଦମ ବେସିକ୍ରୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ କମେଣ୍ଟରେ କହିବେ। ମୁଁ ଆପଣମାନଙ୍କୁ କିଛିଟା ଗ୍ରହର ମୈତ୍ରୀ, ଶତ୍ରୁ ଆଉ ମିତ୍ର ଆପଣଙ୍କୁ ପିଡ଼ିଏଫ୍ରେ ପଠାଇ ଦେଇପାରିବି ଆଉ ନେକ୍ସଟ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଇପାରିବି। ଯଦି ଶତ୍ରୁ ଗୃହ ହେଇଥିବ, ଯେମିତି ଯଦି ସୂର୍ଯ୍ୟ ଯାଇକି ଆପଣଙ୍କ ଲଗ୍ନେଶ ଯଦି ଯାଇକି, ଧର ସୂର୍ଯ୍ୟ ହେଇଛନ୍ତି, ସେ ଯଦି ଶନି ଘରେ ଯାଇକି ବସିଗଲେ କିମ୍ବା ଶୁକ୍ର ଘରେ ବସିଗଲେ, ସେମାନେ ରୋଗ ମଧ୍ୟ ଦେବେ। କିନ୍ତୁ ସେଇଟା ଯଦି ତ୍ରିକୋଣରେ, ତ୍ରିକୋଣ ଭାବ ମତଲବ ଆମର, ସେଇଥିପାଇଁ ମୁଁ ଭୃଗୁନନ୍ଦୀ ନାଡ଼ି ଏତେ ସରଳ, ସେଥିପାଇଁ ମୁଁ ଗୋଟେ କୋର୍ସ ଲଞ୍ଚ କରିଛି। ଦୁଇଟି କ୍ଲାସ୍ ଅଛି। ଆପଣମାନେ ଯଦି ଇଚ୍ଛା କରିବେ, ସେଥିରେ ଜଏନ୍ କରିପାରିବେ। ବହୁତ ସିମ୍ପଲ୍। ସେଥିରେ ତ୍ରିକୋଣକୁ ନେଇକି ଆମେ ପ୍ରେଡ଼ିକ୍ସନ୍ ଦେଉଛେ। ଯଦି ଲଗ୍ନ ଆପଣଙ୍କ ତ୍ରିକୋଣରେ, ମାନେ ପଞ୍ଚମ ଭାବରେ ଯଦି ନବମ ଭାବରେ ରହିଛି କିମ୍ବା ଲଗ୍ନରେ ଅଛି, ତାହେଲେ ସେ ରୋଗୀ ହେଲେ ମଧ୍ୟ ଦେହର ସୁଖ ପ୍ରାପ୍ତ ହେବ। ରୋଗ ହେଲେ ମଧ୍ୟ ରୋଗରୁ ବହୁତ ଜଲ୍ଦି ସେ ନିବୃତ୍ତ ହେଇଯାଇପାରିବେ। ବହୁତ ସମୟରେ ଆପଣ ଦେଖିଛନ୍ତି କି ଯେ ରୋଗ ଲାଗିକି ରହିଥିବ, କିନ୍ତୁ ଯେଉଁମାନଙ୍କର ଲଗ୍ନରେ ଆଉ ପଞ୍ଚମ ଘରେ ଆଉ ନବମ ଘରେ ଆପଣଙ୍କ ଲଗ୍ନେଶ ଥିବ, ତାହେଲେ ସେମାନେ କ'ଣ, ରୋଗ ହେଲେ ମଧ୍ୟ ଏବେ ଥଣ୍ଡା ହେଲେ ଗୋଟେ ମେଡ଼ିସିନରେ ତାଙ୍କ ଦେହ ଭଲ ହେଇଯିବ। ତ ଶରୀର ସୁସ୍ଥ ହେଇଯାଏ, ତ ଶରୀର ସୁଖ ସେମାନଙ୍କୁ ପ୍ରାପ୍ତ ହେବ। ଏଇ ଟାଇପ୍ର लग्न या चंद्रमा पर क्रूर ग्रह की दृष्टि या योग हो, तो शुभ ग्रह उसे ना देखे, तो शरीर सुख की अल्पता रहती है। ସେଇ କଥା ମୁଁ କହିଲି, ଲଗ୍ନ 6, 8, 12ରେ ଥିଲେ ମଧ୍ୟ, ଷଷ୍ଠ ଘର, ଅଷ୍ଟମ ଘର, ଦ୍ୱାଦଶ ଘରେ ଥିଲେ ମଧ୍ୟ, ଯଦି ବୃହସ୍ପତିର ଦୃଷ୍ଟି ନଥିବ କିମ୍ବା କୌଣସି ଶୁଭ ଗ୍ରହର ଦୃଷ୍ଟି ନଥିବ କିମ୍ବା ଶୁଭ ଗ୍ରହ ସହିତ କୌଣସି ପ୍ରକାରର କନେକ୍ସନ୍ ନଥିବ, ତାହେଲେ ଶରୀର ରୋଗକ୍ରାନ୍ତ ହେଇପାରେ। ସେଇଭଳି ଗୋଟେ କଥା ଅଛି, ଲଗ୍ନେଶ ଯଦି ଯେମିତି ଆପଣଙ୍କ ସୌମ୍ୟ ଗ୍ରହ ହେଇଥିବ, ବୁଧ ଯଦି ଲଗ୍ନେଶ ହେଇଥିବ କିମ୍ବା ବୃହସ୍ପତି ହେଇଥିବ ଆଉ ଆପଣଙ୍କର ଶୁକ୍ର ହେଇଥିବ, ମଙ୍ଗଳ ବି ହେଇଥିଲେ, କିଛି ମାତ୍ରାରେ ମଙ୍ଗଳ ବି ଆପଣଙ୍କୁ ଗୋଟେ ପରାକ୍ରମ ଆଣିଦିଏ କିଛି କରିବା ପାଇଁ, ଚନ୍ଦ୍ରମା ହେଇଥିବ, ସେମାନଙ୍କର ଥିଲେ ସେମାନେ ଜାତକ ଧନବାନ ହୁଅନ୍ତି, ବୁଦ୍ଧିମାନ ବି ହୁଅନ୍ତି। ଆଉ ଆପଣଙ୍କର ବିଭିନ୍ନ ପ୍ରକାର ଏଠି ଲଗ୍ନର ବଳିଷ୍ଠକୁ ବିଚାର କରିବାକୁ ପଡ଼ିବ। ଆପଣଙ୍କର ବିଭିନ୍ନ ପ୍ରକାର ରାଜଯୋଗ ଥାଇପାରେ ଜାତକରେ, କିନ୍ତୁ ଲଗ୍ନ ଯଦି ବଳିଷ୍ଠ ନଥିବ ତାହେଲେ ସେଇ ରାଜଯୋଗ ଫଳିତ ହେବା ବହୁତ ସମୟଦାୟକ, ମତଲବ ନା କହିଲେ ଚଳେ। ରାଜଯୋଗ ଥିଲେ ମଧ୍ୟ ଫଳିତ ହେବନି। ସେଇଭଳିଆ ଲଗ୍ନ ଯଦି ଆପଣଙ୍କର କୌଣସି ପ୍ରକାର କନେକ୍ସନ୍ ରାଜଯୋଗ ବନଉଥିବ, ତାହେଲେ ସେଇ ଜାତକମାନେ ବହୁତ ତାଙ୍କ ଜୀବନରେ ବହୁତ ଉନ୍ନତି କରନ୍ତି। ଯେମିତି ଲଗ୍ନରେ ଲଗ୍ନ ଭାବ ଯଦି ଦ୍ୱିତୀୟରେ ଥିବ କିମ୍ବା ଲଗ୍ନ ଭାବ ଯଦି ଦ୍ୱିତୀୟ କିମ୍ବା ଏକାଦଶ ଭାବରେ ଥିବେ, ତାହେଲେ ଆପଣ ଦେଖିବେ ସେ ଜାତକ ଜାତିକାମାନେ ବହୁତ କମ୍ ବୟସରୁ ଅର୍ଥ ଉପାର୍ଜନ କରନ୍ତି, ଅର୍ଥ ବହୁତ ତାଙ୍କ ପାଖକୁ ଆସିଥାଏ। ହଁ, ଏଠି ଗୋଟେ ଫ୍ୟାକ୍ଟର ଦେଖାଉଛି କି ଯେ ମହାଦଶା ଅନ୍ତର୍ଦଶା, ଲଗ୍ନ ଯଦି ବଳିଷ୍ଠ ହେଇଥିବ, ବୁଦ୍ଧି, ଲଗ୍ନ ମଧ୍ୟ ଧୀ ଶକ୍ତି, ବୁଦ୍ଧି, ଆପଣଙ୍କ ବୁଦ୍ଧି ସେ ଠିକ୍ ଡାଇରେକ୍ସନରେ ଆପଣଙ୍କୁ ନେଇକି ଯାଇପାରେ ଲଗ୍ନ। ସେଥିପାଇଁ ଲଗ୍ନର ବଳିଷ୍ଠଟା ହେବା ବହୁତ ଜରୁରୀ। ଆଉ ଲଗ୍ନରେ ଯେଉଁ ଗ୍ରହ ଥିବ, ମୁଁ ଆଗାମୀ ମୋର ଇଏରେ ଆପଣ ଜଣେ ଜାଣିବା ପାଇଁ ଯଦି ଚାହିଁବେ ତାହେଲେ ଆପଣ କହିବେ, ମୁଁ ଆପଣଙ୍କୁ କମେଣ୍ଟରେ ଲେଖିବି, ମୁଁ ଆପଣଙ୍କୁ ନେକ୍ସଟ ଏପିସୋଡ଼ରେ ଆପଣଙ୍କୁ ଇଏ କହିବି କି ଯେ ଲଗ୍ନରେ କେଉଁ ଗ୍ରହ ଥିଲେ କ'ଣ ହେବ, କ'ଣ ରେଜଲ୍ଟ ମିଳିବ। ସେଇଭଳି ଲେଖା ହେଇଛି कि यदि लग्न में चंद्रमा के साथ बुध या गुरु या शुक्र हो या लगन से केंद्र में इसी तरह से चंद्र बुध, चंद्र शुक्र या चंद्र गुरु योग हो तो जातक राजसी चिन्ह से युक्त होता है। मतलब କୌଣସି ପ୍ରକାରର ଆପଣଙ୍କୁ ଉପାଧି ମଧ୍ୟ ମିଳିବ ଯଦି ଲଗ୍ନ ଆପଣଙ୍କ ଚନ୍ଦ୍ରରେ ଥିବ, ଚନ୍ଦ୍ର ଶୁକ୍ର ଯୁକ୍ତ ହେଇଥିବ କିମ୍ବା ଚନ୍ଦ୍ର ବୁଧ ଯୁକ୍ତ ହେଇଥିବ, ତାହେଲେ ଆପଣଙ୍କୁ କୌଣସି ପ୍ରକାରର ଜୀବନରେ ଏୱାର୍ଡ଼ ମିଳିଥିବ, ରେକଗ୍ନେସନ୍ ମିଳିଥିବ, କୌଣସି ଇନଷ୍ଟିଚ୍ୟୁଟ୍ ମାଧ୍ୟମରେ ଆପଣଙ୍କୁ ନିହାତି ଆପଣଙ୍କୁ ଇଏ ଏୱାର୍ଡ଼େଡ଼ କିମ୍ବା ସମ୍ମାନ ମିଳିଥିବ। ସେଇଭଳି ଯଦି ମୁଁ ବହୁତ ସମୟରେ ଦେଖିଛି ବୃହସ୍ପତିର ଯଦି କନେକ୍ସନ୍ ଯଦି ସୂର୍ଯ୍ୟ ସହିତ ଥିବ, ତାହେଲେ ବ୍ୟକ୍ତିମାନେ ଙ୍କର ଶାସ୍ତ୍ରଜ୍ଞ ବହୁତ ହୁଅନ୍ତି। ସେମାନେ ଶାସ୍ତ୍ର, କଲଚର, ବିଦ୍ୟା ପ୍ରତି ତାଙ୍କର ଜ୍ଞାନ, ସେମାନଙ୍କର ହାୟର ଲାଣି, ତାଙ୍କର ଲାଇଫ୍ର ଥିମ୍ ହେଉଛି ଜ୍ଞାନ। ଯଦି ଲଗ୍ନେଶ ଆପଣଙ୍କର ବୃହସ୍ପତି ହେଇଥିବ ଆଉ କୌଣସି ପ୍ରକାରର ସୂର୍ଯ୍ୟ ସହିତ କନେକ୍ସନ୍ ଥିବ, ତାହେଲେ ସେମାନେ ନିଶ୍ଚିନ୍ତ ଆପଣ ଦେଖିବେ ବହୁତ ବଡ଼ ଶାସ୍ତ୍ରଜ୍ଞ, ଆଉ ସବୁବେଳେ ତାଙ୍କର ବିଦ୍ୟା ପ୍ରତି କୌଣସି ନା କୌଣସି ଜ୍ଞାନ ଆହରଣ କରିବା ପ୍ରତି ତତ୍ପର ଥାଆନ୍ତି। ତ ଏଇଭଳି ଆପଣମାନେ ଦେଖିବେ। ସେଇଭଳି ଲଗ୍ନେଶ ବୁଧ ଗୁରୁ लग्नेश बुध गुरु शुक्र इनमें से कोई भी केंद्र या त्रिकोण में हो तो जातक दीर्घायु, धनवान, बुद्धिमान और राजप्रिय होता है। बीपीएस ରେ କହୁଛନ୍ତି ଲଗ୍ନେଶ କିମ୍ବା ବୁଧ କିମ୍ବା ବୃହସ୍ପତି କିମ୍ବା ଶୁକ୍ର, ଏମାନେ ଯଦି ପଞ୍ଚମ ଘରେ, ନବମ ଘରେ ତ୍ରିକୋଣ ଭାବରେ ଥିବେ, ତାହେଲେ ସେମାନେ ବହୁତ ଯଶସ୍ୱୀ ହୁଅନ୍ତି, ଧନଧାନ୍ୟରେ ମାନ ହୁଅନ୍ତି ଆଉ ଦୀର୍ଘାୟୁ ମଧ୍ୟ ହୁଅନ୍ତି ଆଉ ରାଜପ୍ରିୟ ମଧ୍ୟ ହୁଅନ୍ତି। ତ ଏଇଟା ଆପଣଙ୍କ ବିଶେଷ ଭାବରେ ମୁଁ ଲଗ୍ନ ବିଷୟରେ କହୁଛି, କାହିଁକିନା ମୁଁ ବହୁତ ଜାତକ ଦେଖିଛି, ବହୁତ ଲୋକ କହୁଛନ୍ତି ମୋର ଗଜକେଶରୀ ଯୋଗ ଅଛି, ମୋର ବିଭିନ୍ନ ପ୍ରକାର ରାଜଯୋଗ ବିଷୟରେ ସେମାନେ ଆସିକି କହୁଛନ୍ତି, କିନ୍ତୁ ଷ୍ଟିଲ୍ ତାର ଫଳ ରେଜଲ୍ଟ ପାଉନାହାନ୍ତି। କାହିଁକି ପାଉନାହାନ୍ତି? କାହିଁକିନା ଲଗ୍ନ ଯଦି ଆପଣଙ୍କର ବଳବାନ ନଥିବ, ତାହେଲେ ଆପଣଙ୍କୁ ଏ ରାଜଯୋଗ ଫଳିତ ହେବା ବହୁତ ସମୟ ଲାଗେ।